नमस्कार न्यूज रूम लाइव को स्वागत करछम चिन्मय सरीछि पंचम पर्याय लॉकडाउन वर्तमान आज ठारु नुआ गाइडलाइन जारी करछन्ते सरकार किछि कोहळ करा जायथिबा बळे किछि कटकणा मध्ये जारी होईछि तबे या भितरे दुईटी कैटेगरी रे जिला गुडी को अंतर्भुक्त करछन्ते राज्य सरकार कैटेगरी ए एवं कैटेगरी बी कैटेगरी ए रे थिबा राज्य गुडी को पई वर्तमान सामान्य टिके कटकणा कोहळ होईछि माने दिन सकाळ 6टा रु राति 8टा पर्यंत सेठारे दुकान बाजार खोला रहइबो किंतु कैटेगरी बी रे आसुथिबा खासकरि 10टी जिला रे वर्तमान संध्या 5टा पर्यंत दुकान बाजार खोला रहइबो एवं या सहित सप्ताहांत सटडाउन मध्ये लागू करा जइबो किंतु या भितरे आज ठारु स्थिति साधारणत स्वाभाविक होइछि बस चलाचल राज्य रे आरंभ होइछि एवं आंतरराज्य बस चलाचल चली भितर ऑटो चलाचल ब्यूटी पार्लर स्पा जिम सेंटर ये सब खोल जा उठा दोकानी रेस्टोरेंट मध्ये परामर्श रही जे एमाने खास करके पार्सल दे पारे कि कौन सी खाद्य कहीं खाईपर ना ये सब जिनस भितर वर्तमान स्थिति धीरे धीरे सुधरबार लगी तेज जहाँ चित्र आज सकालु आम देखाऊ बस चलाचल स्वाभाविक किंतु या भितर प्रश्न आसुच्च बस मालिक संघ माने केते दूर प्रस्तुत अच्छा बस चलवाई वर्तमान पूरा राज्यर स्थिति कौन रही विभिन्न जिला को जवा आम प्रतिनिधि माने मैंने जोड़ी हे एवं पूरा चित्र आमको देखाबे जे खासकर जिला गुड़िकरे वर्तमान स्थिति केमती रही वर्तमान संबलपुर को जवा संबलपुर मलय भई आम प्रतिनिधि आम सहित जोड़ी होती मलय आज संबलपुर चित्र कौन आसूँ कारण ब्यूटी पार्लर स्पा जिम सेंटर ये सब खोला था बेले ऑटो चलाचल वर्तमान स्वाभाविक कि या भितर बस चलाचल को अनुमति मिली निश्चित पक्ष चिन्मय देखो गत काल जो भाई अभी मुख्य शासन सचिव प्रेस मीट कले बार्ता रखी है आज तो अनलॉक प्रक्रिया आरंभ हो कि कटका कल कही आप जानते जो ओडिशा दुईट व्यक्त हो कैटेगरी 20 जिला बी कैटेगरी 10 जिला आज जो ए कैटेगरी 20 जिला रही है या भितर संबलपुर रही संबलपुर में कोरोना संक्रमण संख्या कमी आप देखुए संबलपुर स्थित स्वाभाविक होती दुकान बजार वर्तमान समय खोला अच्छी ये कौन से प्रकार अधिक कटका ना आप जानते जो प्रथम जो कटका रही जे सकाल 6 संध्या 6टा पर्यंत दुकान बजार खोला कि वर्तमान समय राति 8टा पर्यंत 2 घंटा वर्तमान समय बढ़ाई आउ ये सप्ताह सटडाउन ना आ गोटे गुरुत्वपूर्ण कथ रहा जे पूर्व जानते हैं आप बड़ बड़ सेलून स्पा आउ स्पा सेलून को वर्तमान समय अनुमति दि जाइन कि वर्तमान समय सेलून को मध्य बड़ सेलून को वर्तमान समय खोलने राज्य सरकार अनुमति देखते वर्तमान देखुए आम गोटे सेलून अच्छा जो सेलून कि आज ये सेलून खोलाई पाखापाखि दीर्घ 1.5-2 मास धरी सेलून बंद रही आप देखते चित्र देखिए सेलून भितर दृश्य जे कोविड कटका थी लोके बहुत कम आसतु केवल जड़े ग्राहक अच्छा जो अच्छा कर्मचारी मैंने सेलून कर्मचारी अच्छा ग्राहकों देखा नहीं प्रतीक्षा रखा जो पाखापाखि 1.5-2 मास धरी सेलून बंद रही अज्ञा देखु 1.5-2 मास धरी लॉकडाउन जो बंद रही आज सेलून खोलें केमती लोक आसमी आती देखुं जड़े बस टोटाल कम धंदा ना एम देखी चाहिए नियम मानिया पड़ू आ सानिटाइजर अच्छी डिस्टेंस मेंटेनेंस होची सब किसी सुविधा कोविड नियम मानि चलुचु लोक आसुना लोक मन गोटे भय रोच आउ कि जो अच्छा दुकान प्रतीक्षा रखा आज्ञा देखु आप 1.5-2 मास पूरा बंद पड़ता सेलूनटा के समय देखा क्षति सही सेलून आज खोली बड़ सेलून सेलून खोलला पर भी आज्ञा बंद थे जहाँ थी परिस्थिति वर्तमान खोला हालापर भी परिस्थिति आज खराब कि लोग बा गोटे कि नहीं आसवर आज्ञा आम सका दुकान खोल कर बोचे कस्टमर बोल कि जड़े आ कस्टमर कहीं ना आस बाकी आम जमी डिस्टेंस को ये हैंड वाश सैनिटाइजर सब रखीचु बाहर धोक आसाप लोक तो आसुना आज्ञा लोक आसले सीना दुकान चलो आम 2 मास बसिक आज दुकान खोली कि कस्टमर कहीं जड़े ना न देखुले जे कहते जे दुकान अच्छा दुकान कर्मचारी मैंने कहते जे लोक आसुना केवल ये दुकान को सेलून को जड़े मात्र लोक आसते जहाँ कि देखुए दुकान तीन जन अच्छा कर्मचारी किंतु चेयर मैंने डिस्टेंस पकईंट कि कर्मचारी अच्छा जो ग्राहक आस ग्राहक आसुना कर्मचारी आस बस पाखापाखि 1.5-2 मास धरी रोजगार पूरा ठप होता कि सरकार अनलॉक प्रक्रिया जारी करते समय जो सेलून को सरकार अनुमति दे खोलने ये समय में समस्त प्रकार सरकार को कोविड गाइडलाइन मानिया समस्त प्रकार व्यवस्था कराई तथापि लोक मन में गोटे भय रही लोके सेलून को आसुना जहाँ चित्र
निश्चित भाव में मलय वर्तमान जदिव स्थिति स्वाभाविक होती कि पार्लर स्पा एवं जिम सेंटर ये सब खोला रही कि बड़ बड़ सेलून रे जो दृश्य आपड़ देखा जो वर्तमान आग भाई आउ ग्राहक आसूना कौटि ना कौटि से मध्य भय संचार हो मलय आम सहित जोड़ रही था परवर्त समय आपको फेरबी स्वप्ना आम सहित जोड़ होती स्वप्ना खासकर ट्विन सिटर चित्र कौन आसूरी कटक रु भुवनेश्वर बस चलाचल केमती रही ते वर्तमान आज राज्य में नुआ गाइडलाइन जारी होई खासकर दुईटी भाग में विभक्त करा जाई कैटेगरी ए एवं कैटेगरी बी रे प्रत्येक जिला को वर्तमान भाग करा जाई एवं कैटेगरी ए रे आसुछि 20 जिला कैटेगरी बी रे रहिछि 10 जिला कैटेगरी ए रे सामान्यतम कोहल होइछि किंतु कैटेगरी बी रे वर्तमान कटकणा मध्य लागि रहिछि कारण सप्ताहांत सटडाउन लागि रहिछि एवं संध्या 5टा पर्यंत दुकान बजार खोलबा पई अनुमति मिलिछि या भितरे शॉपिंग मॉल कथा कोंतु एवं पार्क स्विमिंग पूल एवं फिल्म हॉल ये सब वर्तमान बंद रहबा पई सरकार निर्देश देछन्ति एवं कोचिंग सेंटर ये सब मध्य एवं स्कूल कॉलेज मध्य बंद रही किंतु वर्तमान जेहेतु जीविका उपर अधिकांश लोकंकर प्रभाव पड़ी से सरकार किछि मात्रा रे टिके कोहल करिछन्ति बस चलाचल को स्वाभाविक करछन्ति एवं ऑटो चलाचल ये सब स्वाभाविक होइछि तबे स्वप्ना को पाख को फेरबा स्वप्ना ट्विन सिटी रो चित्र कोन आज ट्विन सिटी रे बस चलाचल केमती रहिछि कराइथला एवं आज कैटेगरी बी भुवनेश्वर कथा कही परबा बा खोर्धा जिल्ला चलाचल कौट ना कौटी टिके मात्रा कम रही कहीं लोक मान जो जीवा आसवा जातायातर परिमाण टिके कम रही बस मालिक संघ तीन मस जुलाई अगस्त सेप्टेम्बर टिकस छाड़ करने कि वर्तमान राज्य सरकार मात्र गोटे मस टिकस छाड़ कर तेणु संघ चारटा बेले डाकी वर्तमान चर्चा आलोचना मध्य जारी रही कोभली भाव में बस चलो एवं सुरखुरी स्वाभाविक स्थित बस चलो जदि देखा जे पेट्रोल डीजेल दर मध्य बढ़ुची तेणु जथा संख्या निर्दिष्ट एक संख्या 40 रु 50 जहाँ बस सीट रही हुए तो से लाभांश पाई ना एवं सठिक जहाँ तेल दर मध्य दिनक दिन बढ़ुच्च तेणु कौन ना कौन उपाय से निश्चित भाव में स्वप्ना परवर्त समय आपको आसवि एवं जो पार्लर आप बर्तमान अच्छा से प्रतिक्रिया नवा जे आज स्थिति केमती देखुं पार्लर वर्तमान कटक को जवा कटक्रु आम सहित विश्वजीत आम प्रतिनिधि जोड़ी होती कटक्रु इमरान आम सहित जोड़ी होती इमरान वर्तमान कटक्र चित्र कौन आसुची देखो चिन्मय दीर्घ कहीपर दुईमास जिम पुणी थे खोलुच्छे कहीं जानते हैं कोविड कटका जिम को बंद रखा जाता है गत काली जेहेतु मुख्य शासन सचिव घोषणा पर राज्य सरकार निष्पत्ति आज ठारु जिम खोल कोविड कटका मध्य मुझे प्रथम दृश्य देखेबि कटक एक जिम्र जेहेतु दीर्घ पाखापाखि अढ़े मस पर जिम बंद किसी जेहेतु से अधिकांश भड़ा जो घर टाक भड़ा नहीं ईएमआई दूसरी बैंक लोन सुझुला थे जिम व्यवसायी मैंने विभिन्न समय से आंदोलन करते सरकार पाखे दाबी शुणुते जे से दीर्घ मस धरी जो बंद थी जिम तर व्यवसाय केमती करेंगे ताको नहीं किसी चिंतार थे कि गत काली जेहतु राज्य सरकार से जिम खोलने अनुमति देखते से पूरापूरी भाव में कोविड कटका मध्य जिम खोल आम सहित जिम मालिक अच्छा ठेकार सब सदस्य सब अच्छे सहित सीधा सड़क आलोचना करवा कौन वर्तमान प्रथम प्रतिक्रिया रोचे कहीं जेहतु आप जानते हैं जिम जो बंद थी जो एक्सरसाइज सब करते लोक मैंने से बंद थी विभिन्न समय दाबी उठाता कि केवे जिम खोल सरकार के कथा शुणे प्रथम प्रतिक्रिया ना जो जिम दीर्घ पाखापाखि अढ़े वर्ष पर पूरी जिम खोलुची तो किपर भाव में आपने व्यवस्था रखिए जिम्रे आरंभ जो करेंगे नमस्कार आज्ञा मुझे प्रथम धन्यवाद देवा चाहूँगी आम राज्य सरकार को ये बहुत दिन पर आम प्रति सहानुभूति आसला जोपाई से आमको परमिशन देले जिम खोलियापर मुझे धन्यवाद देवा चाहूँगी आम ऑल ओडिशा जिम एसोसिएशन प्रेसिडेंट जी सत्यजित भाई को बहुत फाइट करते आमपाई आई आमको कल आम चीफ सेक्रेटरी आमको परमिशन देले जिम ओपन करने को सब आम कही आस
ସତ୍ୟଜିତ ଭାଇ ବି କହି ଆସିଛନ୍ତି ଯେ ଜିମ୍କୁ ସବୁବେଳେ ଆପଣ ଗୋଟେ ଗ୍ୟାଦରିଂ ଜାଗାକୁ ନିଅନ୍ତୁନି। ଏଠି ଆମେ ଏଠି ୱାର୍କଆଉଟ୍ କରିବାକୁ ଆସୁଛୁ କି ଯେଉଁମାନେ ଏଠି ୱାର୍କଆଉଟ୍ କରିବାକୁ ଆସୁଛନ୍ତି ସେମାନେ ଫିଟନେସ୍ ପାଇଁ ଆସୁଛନ୍ତି, ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଇବାକୁ ଆସୁଛନ୍ତି। ସକାଳୁ କିଛି ନା କିଛି ଆମର ଫିଜିକାଲ ଆକ୍ଟିଭିଟିଜ୍ ଦରକାର ହେଉଛି, ତ ଆପଣ ଆକୁ ଗୋଟେ ମାନେ ହେଲ୍ଥ ଡିପାର୍ଟମେଣ୍ଟରେ ନିଅନ୍ତୁ। ତ ଯାହା ହଉ ସେମାନେ ଫାଇନାଲି ଡିସିସନ୍ ନେଇଛନ୍ତି, ଆମକୁ ପରମିସନ୍ ଦେଇଛନ୍ତି ଖୋଲିବାକୁ, ତ ସେଥିପାଇଁ ଆମେ ଆଜିଠୁ ତ ଷ୍ଟାର୍ଟ କରୁନୁ, ଆମେ ଆମର ମେମ୍ବର୍ସମାନଙ୍କୁ ମଣ୍ଡେଠୁ କହିଛୁ, କାରଣ ଆମକୁ ଦିନେ ଦିନ ଟାଇମ୍ ଲାଗିବ ଯେହେତୁ ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା, ତ ଆମକୁ ପ୍ରପର ୱେରେ ଆମେ ସାନିଟାଇଜ୍ କରିବୁ। ଆମର ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ା ଏଦିନ ହେଲା ବନ୍ଦ ହେଇ ପଡ଼ିଥିଲା, ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ, ସବୁ ଇନ୍ଷ୍ଟ୍ରୁମେଣ୍ଟମାନଙ୍କୁ ଆମେ ସାନିଟାଇଜ୍ କରିବୁ, ତାପରେ ମଣ୍ଡେଠୁ ଜିମ୍ ଷ୍ଟାର୍ଟ କରିବୁ। କୋଭିଡ୍ କଟକଣା ସବୁ କେମିତି ରହିବ, କେମିତି ଆପଣମାନଙ୍କର ଜିମ୍ର ଯେଉଁମାନେ ସବୁ ଆସୁଛନ୍ତି ଏକ୍ସରସାଇଜ୍ କରିବା ପାଇଁ ତାଙ୍କୁ କ'ଣ ସବୁ ପରାମର୍ଶ ଦେବେ, କେମିତି କୋଭିଡ୍ କଟକଣା ନିୟମ କେମିତି ପାଳନ କରିବେ? କୋଭିଡ୍ କଟକଣା ଆମର ଆସୋସିଏସନ୍ ଆମର ଗାଇଡ଼ଲାଇନ୍ସ ଆମର ପୁରା ଡିଟେଲ୍ସ ଆମର ଅଛି। ଆମକୁ ଯେଉଁମାନେ ଭ୍ୟାକ୍ସିନାଇଜ୍ ହେଇଥିବେ ସେମାନେ ମେମ୍ବର୍ମାନେ ଜିମ୍ ଷ୍ଟାଫ୍ ମାନେ ସେଇମାନେ ହିଁ ଜିମ୍ରେ ରହିବେ। ସେକେଣ୍ଡ ଜିନିଷ ହେଲା ଆମର ଟାଇମିଂ ରହୁଛି, ସବୁ ଜିମ୍ ଛୋଟ ବଡ଼ ଜିମ୍ଠୁ ନେଇକି ତାଙ୍କର ଜିମ୍ର ସାଇଜ୍ ଅନୁସାରେ ସ୍କୋୟାର ଫିଟ୍ ଅନୁସାରେ ସେ ଅନୁସାରେ ଦେଢ଼ ଘଣ୍ଟା କି ଘଣ୍ଟାଏ କି ଦୁଇ ଘଣ୍ଟା ଜିମ୍ର ମାନେ ଓନର୍ମାନେ ସେଇଟାକୁ ଫିକ୍ସ କରିବେ। ସେଇ ଟାଇମ୍ରେ ତାଙ୍କର ଜିମ୍ର ସାଇଜ୍କୁ ନେଇକି ପିଲାଙ୍କୁ ସେମାନେ ରଖିବେ, କେଉଁଠି ଯଦି 3000 ସ୍କୋୟାର ଫିଟ୍ ଅଛି ୟା ଭିତରେ 6 ଫୁଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେଲେ ଆପଣଙ୍କର 20 ଜଣ ପିଲା ଦରକାର କି 15 ଜଣ ପିଲା ଦରକାର, ସେ ଅନୁସାରେ ସେତିକି ମେମ୍ବର ଦେଢ଼ ଘଣ୍ଟା ଭିତରେ 20 ଜଣ ପିଲା ରହିବେ ଜିମ୍ର ସାଇଜ୍କୁ ନେଇକି। ଗୋଟେ ଜିମ୍ର 6000 ସ୍କୋୟାର ଫିଟ୍ ଅଛି, 30 ଜଣ ସେଇଠି ରହିପାରିବେ, 35 ଜଣ ରହିପାରିବେ, ସେଇଟା ଡିସିସନ୍ ନିଆ ହେଉଛି। ମାସ୍କ ୟୁଜ୍ କରିବେ, ଭିତରକୁ ଏଣ୍ଟ୍ରି କଲାବେଳକୁ ସେମାନଙ୍କୁ ସାନିଟାଇଜ୍ କରାହେବ, ସେମାନଙ୍କର ଟେମ୍ପରେଚର୍ ଦେଖାହେବ, ମେମ୍ବର୍ମାନଙ୍କୁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ସ ଦିଆଯାଉଛି, ଯେଉଁମାନଙ୍କର ଟେମ୍ପରେଚର୍ ଅଛି କି କାଶ ସେମିତି କିଛି ଅଛି ତ ଏବେ ୱାର୍କଆଉଟ୍ କରିବାକୁ ଆସନ୍ତୁନି, ସମ୍ପୂର୍ଣ୍ଣ ରୂପେ ଭଲ ହେଲେ ସେମାନେ ୱାର୍କଆଉଟ୍ କରିବାକୁ ଆସନ୍ତୁ। ତ ବହୁତ କିଛି ଜିନିଷ ଆମେ ଗାଇଡ଼ଲାଇନ୍ସ ଆମକୁ ମାନିବାକୁ ପଡ଼ିବ, ଯେହେତୁ ଆମକୁ ରାଜ୍ୟ ସରକାର ଆମକୁ ନିଷ୍ପତ୍ତି ନେଇଛନ୍ତି, ଆମକୁ ପରମିସନ୍ ଦେଇଛି, ମାନେ ସେଇଟା ଆମ ଉପରେ ଡିପେଣ୍ଡ କରୁଛି ଆମେ କେମିତି ସେଇଟାକୁ ଠିକ୍ସେ ମେଣ୍ଟେନ୍ କରି ଚାଲିବୁ। ସେଥିପାଇଁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ମୁଁ ଦୃଶ୍ୟକୁ ଦେଖେଇବି, ଜିମ୍କୁ ସାନିଟାଇଜ୍ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥାଟି କରାଯାଇଛି, ସାନିଟାଇଜର୍ ମେସିନ୍ ମଧ୍ୟ ଏଠି ରଖାଯାଇଛି, ଯେ ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ଯେଉଁ ଜିମ୍ର ଯେତିକି ସବୁ ଇକ୍ୱିପମେଣ୍ଟ ରହିଛି ତାକୁ ସେମାନେ ସାନିଟାଇଜ୍ କରୁଛନ୍ତି, ଏବଂ ପ୍ରକୃତ ପ୍ରପର୍ ଗାଇଡ଼ଲାଇନ୍ ରହିଛି ତାକୁ ପୁରାପୁରି ଭାବରେ ପାଳନ କରିବା ପାଇଁ ମଧ୍ୟ ସେ ତାଙ୍କ ସଦସ୍ୟମାନଙ୍କୁ କହୁଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି ଜିମ୍ର ଆଉ ଯେଉଁମାନଙ୍କର ଲକ୍ଷଣ ଥିବ ସେମାନେ ଜିମ୍କୁ ଆସିବେ ନାହିଁ ମୂଳରୁ, ଏବଂ ସମସ୍ତଙ୍କୁ ଟୀକାକରଣ ମଧ୍ୟ କରିବା ପାଇଁ ବା ଯେଉଁ ଟୀକା ସମସ୍ତଙ୍କୁ ନେବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ମୁଁ ଦୃଶ୍ୟ ଦେଖେଇବି ତାଙ୍କର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଯେଉଁ ରହିଛି ସେ ଗାଇଡ଼ଲାଇନ୍କୁ କିପରି ଭାବରେ ପାଳନ କରିବେ, ଏବଂ ଜିମ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ ଏଠି ଯେହେତୁ ପାଖାପାଖି 2-2.5 ମାସ ହେବ ସବୁ ଜିନିଷପତ୍ର ବନ୍ଦ ହେଇକି ପଡ଼ିଥିଲା, ଜିମ୍ ବନ୍ଦ ହେଇକି ପଡ଼ିଥିଲା, ପୁରାପୁରି ଭାବରେ ସେମାନେ ଚିନ୍ତାରେ ଥିଲେ ଜିମ୍ ବ୍ୟବସାୟୀମାନେ କିପରି ଭାବରେ ତାଙ୍କର ଜିମ୍କୁ କେବେ ଖୋଲିବ, ସରକାର କେବେ ଅନୁମତି ଦେବେ, ପୁଣି ତାଙ୍କ ବ୍ୟବସାୟ କେମିତି ଆରମ୍ଭ, ତାକୁ ନେଇକି ପୁରା ଚିନ୍ତାରେ ସେମାନେ ଥିଲେ। କିନ୍ତୁ ଯେହେତୁ ଗତକାଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଜିମ୍ ଖୋଲିବା ପାଇଁ, ତାକୁ ନେଇକି କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଆଶା ଆସିଛି, ଯେଉଁ ଆପଣଙ୍କ ଆଶା ଥିଲା ବନ୍ଦ ଥିଲା ଜିମ୍ ଦୀର୍ଘ ମାସ ଧରି, ଗୋଟେ ଆଶା ବର୍ତ୍ତମାନ ଉଠିଛି ଯେ କି ଜିମ୍ ଯେହେତୁ ବର୍ତ୍ତମାନ ଖୋଲୁଛି, ଆପଣମାନେ ପୁଣି ଥରେ ଏକ୍ସରସାଇଜ୍ ଆରମ୍ଭ ହେବ, ସବୁ ସଦସ୍ୟମାନେ ଆସିବେ, ମୋ ଶରୀରକୁ ସୁସ୍ଥ ରଖିବା ପାଇଁ ମଧ୍ୟ ପୁଣି ଥରେ ଆପଣମାନେ ଏକ୍ସରସାଇଜ୍ ଆରମ୍ଭ କରିବେ। ସେଥିପାଇଁ ବହୁତ ଖୁସି ଲାଗୁଛି, ସରକାରଙ୍କର ଏହି ନିଷ୍ପତ୍ତିକୁ ଆମେ ବହୁତ ସମର୍ଥନ କରୁଛୁ, ଆଗକୁ ବି ଆମେ ସମର୍ଥନ କରିବା, କୋଭିଡ୍ ଗାଇଡ଼ଲାଇନ୍ ମାନିକିନା ଆମେ ଏକ୍ସରସାଇଜ୍ କରିବା, ଭାଇଙ୍କୁ ବି ସପୋର୍ଟ କରିବା। ଆପଣ ମଧ୍ୟ ପ୍ରତ୍ୟକ୍ଷ ଶୁଣିଥିଲେ, ଜିମ୍ର ଓନର୍ ଥିଲେ, ଜିମ୍ର ସଦସ୍ୟ ସବୁ ଥିଲେ, ଟ୍ରେନର୍ ଥିଲେ, ଅନେକ ସଦସ୍ୟ ମଧ୍ୟ ଜିମ୍ରେ ସବୁ ଅଛନ୍ତି, ସେମାନଙ୍କର ସେ ଆଶା ଥିଲା ବିଭିନ୍ନ ଦିନ ଦୀର୍ଘ ଦିନରୁ ସେମାନେ ମଧ୍ୟ ସେ ସରକାରଙ୍କ ଉପରେ ସେଇ ଆଶା ରଖିଥିଲେ କି କେବେ ଜିମ୍ ଖୋଲିବ, ସେମାନେ ପୁଣି ତାଙ୍କର ଏକ୍ସରସାଇଜ୍ ଆରମ୍ଭ କରିବେ, ଯେହେତୁ ତାଙ୍କର ବ୍ୟବସାୟ ପୁରାପୁରି ଠପ୍ ଥିଲା, କିଏ ଦୋକାନ ଭଡ଼ା ମାସକୁ 1,00,000 ଟଙ୍କା କିଏ ଭଡ଼ା ଦେଉଥିଲେ କି ଲୋନ୍ ଦେଉଥିଲେ, ତାକୁ ନେଇକି ଯେହେତୁ ଜିମ୍ ବନ୍ଦ ଥିଲା, ତ ତାଙ୍କର ଲୋନ୍ ବର୍ତ୍ତମାନ ଯେହେତୁ ସ୍ଥିତି ଟିକେ ସ୍ୱାଭାବିକ ହୋଇଛି, କୋଟି ନା କୋଟି ଜିମ୍ ମାଲିକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଟିକେ ଖୁସି ସଞ୍ଚାର ହୋଇଛି। ପରବର୍ତ୍ତୀ ସମୟରେ ଇମ୍ରାନ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ, ଆମେ ଆଲୋଚନା କରୁଛେ ଯେ ପୁଣି ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି, ଅଗଷ୍ଟ 1 ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଭିତରେ ସରକାର ଟିକେ କଟକଣା ରଖିଛନ୍ତି ସତ, କିନ୍ତୁ କୋହଳ ମଧ୍ୟ କରାଯାଇଛି, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି। ବର୍ତ୍ତମାନ ସମ୍ବଲପୁରକୁ ଯିବା, ସମ୍ବଲପୁରରୁ ମଳୟ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ବର୍ତ୍ତମାନ ସମ୍ବଲପୁରରେ ବସ୍ ଚଳାଚଳ କେମିତି ରହିଛି, ଅଟୋ ଚଳାଚଳ କେମିତି ରହିଛି, କାରଣ ବସ୍ ମାଲିକ ସଂଘମାନେ ଯେଉଁ ଦାବି କରୁଥିଲେ ଯେ ଖାସ କରି 3 ମାସର ତାଙ୍କୁ ବର୍ତ୍ତମାନ ଟିକସ ଛାଡ଼ କରିବା ପାଇଁ ସେମାନେ କହୁଛନ୍ତି, ବର୍ତ୍ତମାନ ସମ୍ବଲପୁରରେ ବସ୍ ଚଳାଚଳର ଚିତ୍ର କ'ଣ ରହିଛି? ନିଶ୍ଚିତ ପକ୍ଷେ ଚିନ୍ମୟ, ଦେଖନ୍ତୁ ଯଦି ଆମେ ବସ୍ ଚଳାଚଳ, ଅଟୋ ଚଳାଚଳ, ଯେଉଁ ଯାତ୍ରୀବାହୀ କଥା ଆମେ ଯଦି କହିବା, ଯେ
ପୂର୍ବରୁ ଜାଣିଥିବେ ଯେ ଯେତେବେଳେ ସମ୍ବଲପୁର ଏକ କ୍ୟାଟାଗରି ରହିଛି ତ ପୂର୍ବରୁ ମଧ୍ୟ ଏ ସମସ୍ତ ସୁବିଧା ପାଇଁ ସରକାର ଅନୁମତି ଦେଇଥିଲେ। ଆପଣ ଜାଣିଥିବେ ଯେ ବସ୍ ଚଳାଚଳ ପାଇଁ ସରକାର କହିଥିଲେ ଆଉ ବସ୍ରେ ସିଟ୍ ବାଇ ସିଟ୍ ଲୋକ ଯିବେ। ଆଉ ଗୋଟେ କଥା ହେଲା ଅଟୋ ଟ୍ୟାକ୍ସି କଥା, ଅଟୋ ଟ୍ୟାକ୍ସି ମଧ୍ୟ ସମ୍ବଲପୁରରେ ଚାଲିବ ବୋଲି ସରକାର ଗୋଟେ ପଟରେ ଘୋଷଣା କରିଥିଲେ। ବର୍ତ୍ତମାନ ଆପଣ ଚିତ୍ର ଦେଖିବେ ଯେ ଆପଣ ଦେଖନ୍ତୁ, ଏ ହେଉଛି ସମ୍ବଲପୁର ସହରର ଲକ୍ଷ୍ମୀ ଟକେଜ୍ ପାଖର ଦୃଶ୍ୟ। ଆପଣ ଦେଖୁଥିବେ ରାସ୍ତାରେ ଯେଉଁ ଅଟୋ ଯାହା ଦରକାର ସେଭଳି ଅଟୋ ଯାଉଛି, ଆଉ ବସ୍ ଚଳାଚଳ କଥା କହିବା ମୁଖ୍ୟ ରାସ୍ତାରେ ମଧ୍ୟ ବସ୍ ଷ୍ଟାଣ୍ଡରେ ମଧ୍ୟ ବସ୍ ଛିଡ଼ା ହେଇଛି। କାହିଁକିନା ବର୍ତ୍ତମାନ ସେ ଲୋକ ଗୋଟେ ପ୍ରକାର ଯେଉଁମାନେ ସଚେତନ ଅଛନ୍ତି ସେଭଳି ଲୋକ ମାସ୍କ ବ୍ୟବହାର କରିଛନ୍ତି, ଆଉ ବସ୍ ଚଳାଚଳ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଆଉ ବସ୍ରେ ମଧ୍ୟ ଲୋକଙ୍କୁ ସିଟ୍ ବାଇ ସିଟ୍ ଯିବା ପାଇଁ ଗୋଟେ ପ୍ରକାର କୁହାଯାଇଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ ଯାତ୍ରୀବାହୀ କଥା ଯଦି କହିବା, ଯାତ୍ରୀବାହୀ କଥା ଯଦି କହିବା ପୂରାପୂରି ସ୍ୱାଭାବିକ ରହିଛି ସମ୍ବଲପୁର ସହରରେ, କାହିଁକିନା ଏ କ୍ୟାଟାଗରି ରହିଛି। ଆଉ ଏହି ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା କମ୍ ରହୁଛି, ଏହାକୁ ନେଇକି ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଅନ୍ୟ କଥା ଦେଖିବା ଯେ ପାଖାପାଖି ଦୀର୍ଘ ଯେଉଁ 1.5-2 ମାସ ଧରିକି ବନ୍ଦ ରହିଥିଲା, ଏ ସମୟରେ ଦେଖିଥିଲେ ଆମେ ପ୍ରଥମ କରି ଯେ ସରକାର ଯେତେବେଳେ ଅନୁମତି ଦେଲେ ସମ୍ବଲପୁର ଜିଲ୍ଲାରେ ବସ୍ ଚଳାଚଳ ହେବ, ସେହି ସମୟରେ ଦେଖିଥିଲୁ ବସ୍ମାନେ ଛିଡ଼ା ହେଉଥିଲା, ଲୋକେ ଆସୁନଥିଲେ, କୌଣସି ପାସେଞ୍ଜର ଆସୁନଥିଲେ। କିନ୍ତୁ ଏବେ ଯେତେବେଳେ ପୁଣି ଆଜିଠୁ ପୁଣି ନୂଆ ଗାଇଡ଼ଲାଇନ୍ ଆରମ୍ଭ ହୋଇଛି, ଏ ସମୟରେ ମଧ୍ୟ ଦେଖୁଛୁ ଆଜି ଯାହା ଅନେକ ମାତ୍ରାରେ ବସ୍ ବର୍ତ୍ତମାନ ସମୟରେ ଯିବା ଆସିବା କରୁଛି। ତ ନିଶ୍ଚିତ ପକ୍ଷେ ଦେଖିବା, ଆଉ ଏ ଯେଉଁ ଯାତ୍ରୀବାହୀ କଥା କହିଛି, ଏହା ମଧ୍ୟ ଯେଉଁ 6:00 ରୁ 8:00 ପର୍ଯ୍ୟନ୍ତ ଏହି ସମୟରେ ମଧ୍ୟ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ ବୋଲି ମଧ୍ୟ ସରକାର ଗୋଟେ ପ୍ରକାର ପୂରାପୂରି ଅନୁମୋଦନ କରିଛନ୍ତି। ତ ନିଶ୍ଚିତ ପକ୍ଷେ ଦେଖିବା କେଉଁଠି ନା କେଉଁଠି ଯେତେବେଳେ ପର୍ଯ୍ୟାୟକ୍ରମେ ଯେତେବେଳେ ସଂକ୍ରମଣ ସଂଖ୍ୟା ଯେଉଁ ଜିଲ୍ଲାମାନଙ୍କରେ କମୁଛି ବା ଏ କ୍ୟାଟାଗରି ଯେଉଁ ଜିଲ୍ଲା ରହିଛି ଏ ଜିଲ୍ଲାମାନଙ୍କରେ ସମସ୍ତ ପ୍ରକାର ସୁବିଧା ସରକାର ଗୋଟେ ପର୍ଯ୍ୟାୟ କରୁଛନ୍ତି। ତ ନିଶ୍ଚିତ ପକ୍ଷେ କହିପାରିବା ଲୋକ ସଂଘର୍ଷ କରୁଥିଲେ, ସେଥିପାଇଁ ସରକାର ଟିକେ କୋହଳ କରିଛନ୍ତି ନିୟମକୁ, କିନ୍ତୁ ୟା ଭିତରେ କେଉଁଠି ବିଚ୍ୟୁତି ଘଟଣା ହେଇ ତ, କାରଣ ଯେଉଁ ଚିତ୍ର ବୋଧେ ଅନେକ ସମୟରେ ଆସେ ଯେ ଅନେକ ଯଦି ପରିବା ଦୋକାନ କଥା କୁହନ୍ତୁ, ମାର୍କେଟ ଜାଗା, ଇଏ ସବୁ ଜାଗାରେ ଅନେକ ଲୋକ ଏକା ସାଙ୍ଗରେ ଗହଳି ଜମାନ୍ତି, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି? ଯଦି କହିବା ସହରର ବିଭିନ୍ନ ଯେଉଁ ଏଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଯେଉଁଠି ମାର୍କେଟ ବସିଥାଏ, ସେଭଳି ସ୍ଥାନକୁ ବର୍ତ୍ତମାନ ସମୟରେ ପ୍ରଶାସନ ମନା କରିଛି। କାହିଁକିନା ଯେଉଁଠି ଖୋଲା ସ୍ଥାନ ପଡ଼ିଆ ରହିଛି, ସେଭଳି ସ୍ଥାନରେ ପୋଲିସ ବା ସମ୍ବଲପୁର SMC ବଜାର ବସିବା ପାଇଁ ଗୋଟେ ପ୍ରକାର ଅନୁମତି ଦେଇଛି। ଆଉ ସହରର ଯେଉଁ ରାସ୍ତାକଡ଼ ଦୋକାନ ବସୁଥିଲା, ବହୁତ କମ୍ ସ୍ଥାନରେ ବର୍ତ୍ତମାନ ସମୟରେ ରାସ୍ତାକଡ଼ ଦୋକାନ ବସୁଛି। ଆପଣ ଦେଖୁଥିବେ ଯେଉଁ ଚିତ୍ର ଆପଣ ଦେଖୁଛୁ ଆମେ ଯେ ଅନେକ ଦୋକାନରେ ଲୋକ ଅଛନ୍ତି, ତ କେଇଟା ଲୋକ ମଧ୍ୟ କଟକଣାକୁ ମାନିନାହାନ୍ତି, କିଏ ମାସ୍କ ବ୍ୟବହାର କରୁଛନ୍ତି ଆଉ କିଏ ମାସ୍କ ବ୍ୟବହାର କରୁଛନ୍ତି, ଏଭଳି ଲୋକଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ କଥା ଯଦି କହିବା, ଆମେ ଦେଖୁଛୁ ସମ୍ବଲପୁର ସହରରେ କେତେବେଳେଠୁ ଗତ ପର୍ଯ୍ୟାୟ ଯେତେବେଳେ ଅନଲକ୍ ଆସିଲା ସମ୍ବଲପୁର ଜିଲ୍ଲା ଏକ କ୍ୟାଟାଗରି ରହିଲା, ସେ ସମୟଠୁ ପ୍ରଶାସନ ମଧ୍ୟ ଅଧିକ ତତ୍ପରତା ଅଛି। ଯେଉଁ ଦୋକାନ ବଜାରରେ ଭିଡ଼ ଜମୁଛି ସେଭଳି ଅଞ୍ଚଳକୁ ପୋଲିସ ପ୍ରଶାସନ ପକ୍ଷରୁ କୁଡ଼ାକୁଡ଼ି ଭାବେ କାର୍ଯ୍ୟ ନିଆଯାଇଛି, କଟକଣା ଲଗାଇକି ଦୋକାନକୁ ମଧ୍ୟ ସିଲ୍ କରିଛି। ଆପଣ ଦେଖନ୍ତୁ ଯେତିକି ଦିନ ସମୟ ରହିଛି, ଆଜି ଏତିକି ଲକଡାଉନ୍ ଟିକେ ଅଧିକ କଟକଣା କୋହଳ ରହିଛି, କାହିଁକିନା ସମ୍ବଲପୁରରେ 6:00 ରୁ 8:00 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଲୋକଙ୍କ ଭିଡ଼ ଏତିକି ନାହିଁ। କାହିଁକିନା ଯେତେବେଳେ 6:00 ରୁ 8:00 ପର୍ଯ୍ୟନ୍ତ ଖୋଲିବ, ଏହି ସମୟ ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁନି। ତ ନିଶ୍ଚିତ ପକ୍ଷେ ଦେଖିବା ଯେତେବେଳେ ଯେଉଁଠି ମଧ୍ୟ ଭିଡ଼ ଜମୁଛି ସେଭଳି ଅଞ୍ଚଳକୁ ପ୍ରଶାସନ ଗୋଟେ ପ୍ରକାର କଡ଼ା କାଷ୍ଟ ନେଉଛି। ଆମେ ଦେଖିଥିଲୁ ସମ୍ବଲପୁର ସହରର ବିଭିନ୍ନ ଯେଉଁ ଦୋକାନ ବଜାର ଜନଗହଳିପୂର୍ଣ୍ଣ ରହୁଥିଲା, ସେହି ଅଞ୍ଚଳରେ ପୋଲିସ ସବୁବେଳେ ପଇତରା ଦେଉଛି। ଅନ୍ୟ କଥା ଯଦି କହିବା, ଯେଉଁ ପୋଲିସ ଯେତେବେଳେ ପଇତା ଦେଉଛି, ତ ନିଶ୍ଚିତ ପକ୍ଷେ କହିବା କେଉଁଠି ନା କେଉଁଠି ଲୋକେ ମଧ୍ୟ ଗୋଟେ ପ୍ରକାର ସଚେତନ ହେବାକୁ ପଡ଼ୁଛି। କାହିଁକିନା ଆଗକୁ ଯେତେ ପୁଣି ତୃତୀୟ ଲହର ଆସିବ ବୋଲି ଗୋଟେ ପ୍ରକାର ବିଶେଷଜ୍ଞଙ୍କ ମତ ରହୁଛି, ୟାକୁ ନେଇକି ମଧ୍ୟ ଲୋକେ ସଚେତନ ହେବା କଥା। କାହିଁକିନା ଯେତେବେଳେ ଯେଉଁ ଅଞ୍ଚଳରେ 5% ରୁ କମ୍ ସଂକ୍ରମଣ ସଂଖ୍ୟା ରହୁଛି, ଯେଉଁ ଜିଲ୍ଲା ରହୁଛି, ସେ ଅଞ୍ଚଳରେ କଟକଣାକୁ କୋହଳ କରାଯାଇଛି। ତ ନିଶ୍ଚିତ ଭାବରେ ମହିଳା ବର୍ତ୍ତମାନ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ସମ୍ବଲପୁରରେ ଦେଖାଉଥିଲେ, କିଛି ଲୋକ ମାସ୍କ ପିନ୍ଧିନଥିବା ଏବଂ ପରସ୍ପର ଭିତରେ ସାମାଜିକ ଦୂରତା ରଖୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏକଥା ଲୋକେ ଭୁଲି ଯାଉଛନ୍ତି ଯେ ସରକାର ପୁଣି ଚାହିଁଲେ ମଧ୍ୟ ଲକଡାଉନ୍ କରିଦେଇପାରନ୍ତି, ପୁଣି ଥରେ ଜୀବିକା ସେମାନଙ୍କର ବା ଜୀବିକା ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ପ୍ରଧାନମନ୍ତ୍ରୀ ଅଲରେଡି ଚିଠି କରିସାରିଛନ୍ତି ଯେ ଯେଉଁ ସବୁ ରାଜ୍ୟରେ ଲୋକମାନେ ଅମାନିଆ ହେଉଛନ୍ତି, ସେ ରାଜ୍ୟରେ ପୁଣି ଥରେ କଟକଣା ଲାଗୁ କରାଯାଉ। ଲୋକ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଇଏ ସବୁ ଦିଗକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ୱପ୍ନା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ସ୍ୱପ୍ନା, ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି କ'ଣ ଏବଂ ଆପଣ ଯେଉଁ ପାର୍ଲରରେ ଥିଲେ, ପାର୍ଲରରୁ ଚିତ୍ର କ'ଣ ଆସୁଛି? କାରଣ ପାର୍ଲର ମାଲିକମାନେ ଅନେକ ସମୟରେ ଦାବି କରୁଥିଲେ ପାର୍ଲର ଖୋଲାଯାଉ। ଦେଖନ୍ତୁ ଚିନ୍ମୟ, ଯେଭଳି ଭାବରେ ଟ୍ୱିନ୍ ସିଟି ବା ଭୁବନେଶ୍ୱର କଥା ଯଦି ଆମେ ଦେଖିବା,
ଆଣ୍ଡ ସେଲୁନ୍ରେ ଆମେ ରହିଛୁ। ଇଏ ସିଧାସଳଖ ତା ରିଲାକ୍ସେସନ୍ ପାଇଁ ଦୀର୍ଘ ଅଢ଼େଇ ମାସ ଧରିକି ଘରେ ରହୁଥିଲେ ପହଞ୍ଚିଛନ୍ତି ବିୟୁଟି ପାର୍ଲରରେ, ଯାହା ସେମାନେ ନିଜେ ସମସ୍ତ ପିନ୍ଧିକିନି ଆସୁଛନ୍ତି, ଯାହା ତାଙ୍କର ମାଲିକ ଉଭୟ ସାନିଟାଇଜ ମଧ୍ୟ ହେଉଛନ୍ତି ଏବଂ ତାଙ୍କର ଯାହା ସ୍ଥିତି ରହିଛି ଯେ ପୁରା ସାନିଟାଇଜେସନ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଯିଏ ଆସିଛନ୍ତି ବିୟୁଟି ପାର୍ଲରକୁ ବର୍ତ୍ତମାନ, ତାଙ୍କୁ ପ୍ରତିକ୍ରିୟା ନବା କେମିତି କଣ ସେ ଆଜି ଆସିଛନ୍ତି ଏବଂ କୋଉଭଳି ଭାବରେ ଗାଇଡଲାଇନ ସେ ପ୍ରସ୍ତୁତ କରିକି ଏବଂ ମାନିକି ଆସିଛନ୍ତି। ମ୍ୟାଡାମ କଣ କହିବେ, ଆଜି ଅଢେଇ ମାସ ପରେ ଆପଣ ଆସିଛନ୍ତି, କେମିତି ଲାଗୁଛି, କୋଉଭଳି ଭାବରେ ଗାଇଡଲାଇନ ସବୁ ମାନିକି ଆସିଛନ୍ତି? ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି ସେମାନେ ଆଗେ ମୋର ଦୁଇଟା ଭ୍ୟାକ୍ସିନେସନ ର ସାର୍ଟିଫିକେଟ ଦେଖିଲେ। ମୁଁ ବି ଦେଖିଲି ଆମେ ଏଣ୍ଟ୍ରି କରିଲେ ପ୍ରପର ସୁଚି ପୁରା ସାନିଟାଇଜ କରିଲେ, ଦେଖନ୍ତୁ ଗ୍ଲୋଭ୍ସ ବି। ସ୍ୱପ୍ନା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଚିତ୍ର ପାଇଁ। ବର୍ତ୍ତମାନ କଟକକୁ ଫେରିବା, ଇମ୍ରାନ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଇମ୍ରାନ, ପୂର୍ବରୁ ଜିମ୍ ସେଣ୍ଟରରେ ଥିଲେ, ଯାହା ଦୃଶ୍ୟ ଦେଖାଉଥିଲେ ଜିମ୍ ମାଲିକମାନେ ଟିକେ ଖୁସି ବ୍ୟକ୍ତ କରୁଛନ୍ତି, ଆଉ କ'ଣ ଚିତ୍ର ଆସୁଛି କଟକରୁ? ନିହାତି ଦେଖନ୍ତୁ ଚିନ୍ମୟୀ, ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ ଦୃଶ୍ୟ ଦେଖୁଥିଲି ଜିମ୍ର, ଯେହେତୁ ସେମାନେ ଫୁଲି ସାନିଟାଇଜ୍ କରିଛନ୍ତି ଜିମ୍ଟାକୁ ଏବଂ ସେମାନେ ଯେଉଁ ଏକ୍ସରସାଇଜ୍ କରିବା କଥା ଯେଉଁ କହୁଥିଲେ ସେମାନେ ଯେ କିପରି ଭାବରେ ତାଙ୍କର ପୂରାପୂରି ଭାବରେ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରୁଛନ୍ତି। ମ୍ୟାଡ଼ାମ, ଯେଉଁ ଜିମ୍ ଆପଣମାନେ ଯେହେତୁ ଦୀର୍ଘ ମାସ ପରେ ପୁଣି ଖୋଲିଲା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରିକି ଜିମ୍ ଆପଣ ଖୋଲିବେ, କେମିତି କ'ଣ ବ୍ୟବସ୍ଥା ସବୁ କରିବେ ଜିମ୍ ଭିତରେ? ଜିମ୍କୁ ଆମେ ଏବେ ସବୁ ସାନିଟାଇଜ୍ କରୁଛୁ, ସବୁ ଜିନିଷ ଏପଟ ସେପଟେ ପଡ଼ିଥିଲା ତାକୁ ସବୁ ସାନିଟାଇଜ୍ କରୁ, ଯେହେତୁ ଏତେ ଦିନ ହେଲାଣି ବନ୍ଦ ହେଇଥିଲା, ମେ ମାସରୁ ବନ୍ଦ ହେଇଥିଲା, ତ ସାନିଟାଇଜ୍ ନକଲେ ହେବନି। ବହୁତ ସାରା ପିଲା ଆସିବେ ତ ମାସ୍କ ଲଗାଇବା ପାଇଁ ସମସ୍ତଙ୍କୁ ଆମେ କହିବୁ, ଆଉ ସମସ୍ତେ କେମିତି ସତର୍କ ରହିବେ ସେଇଟା ଆମେ ଦେଖିବୁ, ଟିକେ ସେ ବିଷୟରେ ଇଏ କରିବୁ। ଦୀର୍ଘ ଅଢ଼େଇ ମାସ ପରେ ଯେହେତୁ ଜିମ୍ ପୁଣି ଥରେ ଖୋଲୁଛି ଏବଂ ଆପଣମାନେ ମଧ୍ୟ ଆଶା ଚିନ୍ତାରେ ମଧ୍ୟ ଥିଲେ, ଯେହେତୁ ଘର ରୁମ୍ ରେଣ୍ଟ ହେଉ କି ଆପଣଙ୍କ ଇଏମ୍ଆଇ ବ୍ୟାଙ୍କ ହେଉ, ସେ ଚିନ୍ତାରେ ପୂରାପୂରି ଭାବରେ ଥିଲେ, ଯେ ବର୍ତ୍ତମାନ ଯେଉଁ ଜିମ୍ ଖୋଲିଛି ଫିଟନେସ୍ ଯେଉଁ କଲାବେଳେ କ'ଣ ସବୁ ଫାଇଦା ବର୍ତ୍ତମାନ ମିଳିବ ଲୋକମାନଙ୍କୁ? ନାଇଁ, ଆକ୍ଚୁଆଲି ଜିମ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ପରମିସନ ଦେଉନଥିଲେ ସେଥିପାଇଁ ତ ଆମେ ବହୁତ ହଇରାଣ ହେଇଛୁ। ଆକ୍ଚୁଆଲି ଜିମ୍ଟା ବନ୍ଦ କରିବା କଥା ନୁହଁ, ଜିମ୍ ଏମିତି କିଛି ନାହିଁ, ମାନେ ଲୋକ ଏମିତି ଇଲେକ୍ସନ୍ ଫିଲେକ୍ସନ୍ ସବୁ ଇଏ କରୁଛନ୍ତି, ତ ଜିମ୍ଟା ବନ୍ଦ ହେବା ଯୋଗୁଁ ଆମେ ବହୁତ ଅସୁବିଧା ହେଇଛୁ। ଆମେ ଏମିତିରେ ରେଣ୍ଟ ବି ଦେଇଛୁ 3 ମାସର, ତାପରେ ଗଭର୍ଣ୍ଣମେଣ୍ଟ ଛାଡ଼ୁନାହାନ୍ତି ଆମର ଯେଉଁ ବ୍ୟାଙ୍କର ଇଏମ୍ଆଇ ତାକୁ ବି ଆମେ ଛାଡ଼ୁନୁ, ତାକୁ ବି ଦେଇଛୁ, ତ ଆମେ ବହୁତ ପ୍ରୋବ୍ଲେମ୍ ଯେ 3 ମାସ ହେବ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଯେ ଜିମ୍ ମାଲିକମାନେ କେତେ ଅସୁବିଧାରେ ସେମାନେ ଥିଲେ, ଯେହେତୁ ଜିମ୍ ବନ୍ଦ ଥିଲା, ସେମାନେ ଜିମ୍ରେ କୌଣସି ଲୋକ ଯେହେତୁ ଆସୁନଥିଲେ ଜିମ୍ ବନ୍ଦ ଥିଲା, ସେଥିରେ ଥିଲେ ସେମାନେ ଭଡ଼ା ଦେଉଥିଲେ, ବ୍ୟାଙ୍କ ଲୋନ୍ ଦେଉଥିଲେ, ଇଏମ୍ଆଇ ଦେଉଥିଲେ, ଯାହା ଚିତ୍ର ପୁରା ରାଜ୍ୟରୁ ଆସୁଛି ବର୍ତ୍ତମାନ, ଯେହେତୁ ଆଂଶିକ ଲକ୍ଡାଉନ୍ ଜାରି ରହିଛି, ୟା ଭିତରେ ଟିକେ ସବୁ ନିୟମକୁ କୋହଳ କରିଛନ୍ତି ସରକାର ଲୋକଙ୍କ ଜୀବନ ଆଉ ଜୀବିକାକୁ ଦୃଷ୍ଟିରେ ରଖି। କିନ୍ତୁ ଲୋକ ବର୍ତ୍ତମାନ ଭୁଲି ନ ଯାଆନ୍ତୁ ଯେ ଆମକୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିବା ପାଇଁ ଅଛି, କାରଣ ଲୋକ ଯଦି ଏ ଅମାନିଆ ହୁଅନ୍ତି ପୁଣି ଥରେ ସରକାର ମଧ୍ୟ ଲକ୍ଡାଉନ୍ ଲାଗୁ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ, ଭୁବନେଶ୍ୱରରୁ ସ୍ୱପ୍ନା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ମଳୟ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖୁଛୁ, ନମସ୍କାର।